ବିପଦ ସଂକୁଳ ଅବସ୍ଥାରେ ଭରା ନଦୀ ପାର। ନଦୀ ଡେଇଁ ପାରୁନି ବିକାଶ, ବିଜୁ ସେତୁ ଯୋଜନା ବାର ଗାଁ ପାଇଁ ସ୍ୱପ୍ନ। ବିକାଶ ଖୋଜୁଛି ପାହାଡ଼ି ଗାଁ, ମିଳୁନି ସରକାରୀ ସୁବିଧା। ଉଛୁଳା ପାହାଡ଼ି ନଈ, ତା ଭିତରେ ଜୀବନ, ବାଡ଼ି ଧରି କରିବାକୁ ପଡ଼ୁଛି ନଦୀ ପାର। କେତେବେଳେ କ'ଣ ହୋଇଯିବ କହିହେବନି, ମାତ୍ର ବାଡ଼ି ଭରସାରେ ଚାଲିଛି ଯାତ୍ରା। ପ୍ରତିଦିନ ଏପରି ହଜାର ହଜାର ଲୋକ ଏପରି ନଦୀ ପାର ହେଉଛନ୍ତି, କାରଣ ଏଭଳି ବିପଜ୍ଜନକ ଯାତାୟତ ବ୍ୟତୀତ ଅନ୍ୟ କୌଣସି ଉପାୟ ବି ନାହିଁ। ଓଡ଼ିଶା ସରକାରଙ୍କ ବିଜୁ ସେତୁ ଯୋଜନା ବାର ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। କଲେକ୍ଟର ପାଖରେ, ବିଡ଼ିଓ ପାଖରେ, ଏମଏଲ ପାଖରେ ଚାରିପାଲି ଯାଇଥିଲୁ ଅଟୋ ଧରି, କୋଟଲାପୁଟର ଚରମ୍ପିର ମିଶି ଦୁଇଟା ଅଟୋରେ ଯାଇଥିଲୁ। ପୁଣି ହବ ହବ ହବ, କେବେ ହେବ? ଏବେ ଯା, ନୂଆ ସରକାର ଆସିଛି ମୋହନ ମାଝୀ, ଯଦି ଦେଖ୍ବ ବୋଲେ ରାସ୍ତା ଦୟ ଧର୍ମରେ ଦେଖନ୍ତୁ। ପ୍ରିୟ, ପଚିଶ ବର୍ଷ ହେଇଯିବ ଆଜ୍ଞା, ରାସ୍ତାଘାଟ ହେଉନାହାନ୍ତି ଗୋ ଆଜ୍ଞା। ଆମେ ଆଦିବାସୀ ଲୋକ ବୋଲିକରି ଚପଲ ନ ପିନ୍ଧିକରି ମିଶା କାଲି ଗୋଡ଼ରେ ଚାଲିପାରୁଛୁ, ଆର୍ ବାକି ଲୋକ ଚାଲି ବି ପାରିବେ। ଓଡ଼ିଆ ଲୋକ ଆଇବେ ଏଠି କ'ଣ କ'ଣ କାମ ପାଇଁ ଯଦି ଆସୁଛନ୍ତି, ଟ୍ରେନିଂ ଫ୍ରେନିଂ ପାଇଁ ଆସୁଛନ୍ତି ବୋଲେ ସେମାନେ ଏ ଚପଲ ପିନ୍ଧିକରି ହିଣ୍ଡି ପାରୁନାହାନ୍ତି ଆଜ୍ଞା ରାସ୍ତାକୁ। ରାସ୍ତା ଦେଖ କେମିତି ଅବସ୍ଥା ଅଛି ଏବେ, ଯେଉଁ ଏଇଟା ଯଦି ଆମେ ଆଦିବାସୀ ଲୋକ ବୋଲି କାହିଁକି ହିଣ୍ଡି ହିଣ୍ଡି ବୁଲୁଛୁ, ଆର୍ ଯା ଅସୁବିଧାରେ ବୁଲୁଛୁ, ଆର୍ ଯା ଏମିତି ଡେଲିଭରି ପେସେଣ୍ଟ ମିଶା ନେବାକୁ ଦୁଇ ବାଟ ରାସ୍ତା ଯାକ ସବୁ ଘାଟା ମାଡ଼ି ଦେଉଛି। ଏ ଗାଡ଼ି ବି ବଡ଼ ଆମ ଶହେ ଆଠ ଗାଡ଼ି ଆସିବି ପାରୁନାହିଁ, ସେଥିପାଇଁ ବୋଲି ଆମେ ବେଶୀ ଅସୁବିଧାରେ ଅଛୁ। ଆଉ ଏବେ ଯେଉଁ ଏବେ ନୂଆ ସରକାର ହେଲେ, ଯଦି ଏ ଆମ ରାସ୍ତାଘାଟକୁ ଟିକେ ଦେଖିକରି ଟିକେ ଦୟାକରି ଟିକେ କରିଦେଲେ ବୋଲେଇଥାନ୍ତା। ନନ୍ଦପୁର ବ୍ଲକର ସୀମାନ୍ତ ଚାରି ପଞ୍ଚାୟତ ଚାଟୁଆ ପଞ୍ଚାୟତର ଉପର କଣ୍ଡାପାଲି, ନନ୍ଦକା ପଞ୍ଚାୟତର ରାଙ୍ଗିନିଗୁଡ଼ା, ବିଲାପୁର ପଞ୍ଚାୟତର ସାବୁନ, ଉପର ସାବୁନ, ଲାମାଡୁର ପାନ୍ଥଲୁଙ୍ଗ ପଞ୍ଚାୟତର ଗୁଟୁର ଗ୍ରାମ ସମେତ ପାଡ଼ୁଆ ପଞ୍ଚାୟତର ଆମ୍ବପଡ଼ା, ସୁଜିଗୁଡ଼ା, ଡୁମୁରିବାରି, ରାଇସିଂ ପଞ୍ଚାୟତର ଦେବଷଣ୍ଢଗୁଡ଼ା, ବାଡ଼େଲ ପଞ୍ଚାୟତର ଗୋଡ଼ିପୁଟ ଓ ସିସାପୁଟ ଖୁର୍ଜି ପଞ୍ଚାୟତ କୋଟିଆପୁଟ ଆଦି ଗ୍ରାମର ବିକାଶରେ ବାଧକ ସାଜିଛି ଗ୍ରାମର ପ୍ରବେଶ ପଥରେ ଥିବା ନଦୀ। ବହୁତ ଅସୁବିଧା ଯିବା ଆସିବା କରିବା ପାଇଁ, ହେଲେ ଯାଇକିରି ଆସିବାକୁ ଯିବାରୁ ତ ଗୋଡ଼ ଥକି ଯାଉଛି, ବଥା ହେଇଯାଉଛି, କେବେ ତ କେବେ କେବେ ଯାଇ ହେଉଛୁ, କେବେ କେବେ ନାହିଁ, ଗୋଡ଼ ବଥା ପାଇଁ ବହୁତ ଅସୁବିଧା ପାଇଁ। ଏ ଗୋଟେ ରାସ୍ତା ବି ଭଲସେ ନାହିଁ, ସେଥିପାଇଁ ରାସ୍ତାକୁ ଆମେ ଅନୁରୋଧ କରୁଛୁ, ଯେମିତି ନୂଆ ସରକାର ଯେମିତି ଭଲ ଭାବରେ ଏଇଟା ଆମେ ଅନୁରୋଧ କରୁଛୁ ନୂଆ ସରକାରକୁ, ଯେମିତି ଭଲ କରି ରାସ୍ତାକୁ ଆମକୁ ଦେଖିବ, ଆଉ ଆମର ଅସୁବିଧା ସୁବିଧା ଯେମିତି ବୁଝିବେ ବୋଲି ଆମେ ଅନୁରୋଧ ବି କରୁଛୁ। ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଆଉ ଆମେ ଏମିତି ଗାଡ଼ିକୁ ଡକେଇକିରି ଏମିତି ଏମିତି ବହୁତ ଅସୁବିଧା ହେବା ପରିସ୍ଥିତିରେ ଆମେ ଅଛୁ। ଆମେ ଗାଡ଼ି ଏମିତି ଫୋନ୍ କରି ଆଉ ଅଲଗା ଗାଡ଼ି ଯାକକୁ ନେଇଯାଉଛୁ, ଆମେ ଏ ପରିସ୍ଥିତିରେ ଅଛୁ। ବାର ଗାଁ ମଧ୍ୟରୁ ଚାରୋଟି ଗାଁ, ବିଶେଷ କରି ସାବୁନ, ଉପର ସାବୁନ, ଲାମାଡୁର ଓ ଗୁଟୁର ଜୋଲାପୁଟ ରିଜର୍ଭରର ଜଳ ଘେରିରେ ରହିଛି। ଚାରି ଗାଁକୁ ପୋଲ ନିର୍ମାଣ ଅସମ୍ଭବ ବୋଲି ଲୋକେ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ପାର ହେଉଛନ୍ତି। ବଳକା ଆଠ ଗ୍ରାମର ଭିତରକୁ ପ୍ରବେଶ ନିମନ୍ତେ ନଦୀଗୁଡ଼ିକ ଉପରେ ପୋଲ ନିର୍ମାଣ କରିବାରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବାରୁ ବିକାଶ ଅପହଞ୍ଚ ରହିଥିବା ଅଭିଯୋଗ ହୋଇଛି। ଗତ ଚବିଶ ବର୍ଷର ସରକାର ପିଇବା ପାଣି ସମସ୍ୟା ଆଜି ବି ସମାଧାନ କରିପାରିଲାନି। ରାସ୍ତାଘାଟ ହେଉଛୁ, ପିଇବା ପାଣି କଥା ହେଉ, ଅନେକ ଗାଁ ଅଛି ଆଜି ବି ଗାଁମାନଙ୍କରେ ପିଇବା ପାଣିର ସମସ୍ୟା ରହୁଛି। ରାସ୍ତାଘାଟର ତ ବଡ଼ ଶୋଚନୀୟ ଅବସ୍ଥାରେ ରହିଛି। ବର୍ତ୍ତମାନ ଆଗାମୀ ଦିନରେ ଯଦି ଏହା ନ ନେବେ, ମୋର ନନ୍ଦପୁରକୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୋତେ ଅନେକ ସଂଗ୍ରାମ କରିବାକୁ ପଡ଼ିବ, ଆଉ ଯେକୌଣସି ସରକାର ଆକୁ ଆଗେଇ ଆସିକରି ଏ ଅଞ୍ଚଳ ପାଇଁ ମାଳ ଅଞ୍ଚଳରେ ଆଦିବାସୀ ବହୁଳ ଅଞ୍ଚଳକୁ ସାହାଯ୍ୟ କରିବ ବୋଲି ମୁଁ ନିବେଦନ କରୁଛି। ସ୍ୱାଧୀନତାର 67 ବର୍ଷ ପରେ ଏ ହେଉଛି ବିକାଶର ଚିତ୍ର। ଗାଁକୁ ନେଇ ରାସ୍ତା, ଜୀବିକା ପାଇଁ ପ୍ରତିଦିନ ବାଜେ ଲାଗୁଛି ଜୀବନ। ମାତ୍ର ପ୍ରତିଶ୍ରୁତି ଓ ପ୍ରତାରଣା ଭିତରେ ରୁଦ୍ଧି ହେଉଛି ଦୁର୍ଗମବାସୀଙ୍କ ଜୀବନ। ଆଶା ନୂଆ ସରକାର ଦାବି ଶୁଣିବେ ଏବଂ ଗାଁରେ ପହଞ୍ଚିବ ବିକାଶ ରଥ। କୋରାପୁଟ ନନ୍ଦପୁରରୁ ହରିଶ ଖେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।